ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଚାଷୀଙ୍କୁ ଫସଲ ବୀମା ପ୍ରଦାନର ବ୍ୟାପକ ଚଞ୍ଚକତା କରାଯାଇଥିବା ନେଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ଅଭିଯୋଗ କରିଛନ୍ତି ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ। ଥାନାଛକ ସ୍ଥିତ ବିଜେଡି କାର୍ଯ୍ୟାଳୟରେ ବିଜେଡି ବ୍ଲକ କାର୍ଯ୍ୟକାରୀ ସଭାପତି ଗଣପତି ଗିରିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବିଧାୟକ ଗୌତମ ବୁଦ୍ଧ ଦାସ ଯୋଗଦେଇ କହିଛନ୍ତି, କୃଷକମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ସରକାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପ୍ରଣୟନ କରିଛନ୍ତି। ମାତ୍ର ବୀମା ଯୋଗାଇବାରେ କମ୍ପାନୀ ଚଞ୍ଚକତା ପାଇଁ ଚାଷୀ ସମସ୍ୟାରେ ପଡୁଛନ୍ତି। ବାରମ୍ବାର ବନ୍ୟା ଏବଂ ବର୍ଷା ଯୋଗୁଁ 2024 ଏବଂ 25 ମସିହାରେ ଭୋଗରାଇ ବ୍ଲକରେ ଧାନ ଚାଷ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିଲା। ବିଗତ ବର୍ଷ ବନ୍ୟାରେ ଭୋଗରାଇ ବ୍ଲକର 12ଟି ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ମାତ୍ର ସରକାରୀ ସ୍ତରରେ 3ଟି ପଞ୍ଚାୟତରେ କ୍ଷତି ହୋଇଥିବା ଦର୍ଶାଯାଇ 19 ଲକ୍ଷ ଟଙ୍କାର ସହାୟତା ମିଳିଛି। ଏହା ସମସ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ ପ୍ରତାରଣା ହୋଇଥିବା ବେଳେ ବନ୍ୟାରେ ହୋଇଥିବା କ୍ଷତି ଏବଂ ତଦନ୍ତ ରିପୋର୍ଟରେ କୌଣସି ତାଳମେଳ ମଧ୍ୟ ରହୁନି। ତେଣୁ ଏ ବାବଦରେ ତଦନ୍ତ କରି କ୍ଷତିଗ୍ରସ୍ତ ସମସ୍ତ ପଞ୍ଚାୟତର ଚାଷୀଙ୍କୁ ବୀମା ଯୋଗାଇ ଦେବା ବାବଦରେ କୃଷି ବିଭାଗର ପ୍ରମୁଖ ସଚିବ ଏବଂ ନିର୍ଦ୍ଦେଶକଙ୍କୁ ଲିଖିତ ଅଭିଯୋଗ କରାଯାଇଛି। ତେଣୁ ଖୁବ୍ ଶୀଘ୍ର ସମସ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ ବୀମା ଯୋଗାଇ ନଦେଲେ ଭୋଗରାଇ ବିଜେଡି ପକ୍ଷରୁ ଜୋରଦାର ଆନ୍ଦୋଳନ ହେବ ବୋଲି ସାମ୍ବାଦିକ ସମ୍ମିଳନୀ ଜରିଆରେ ଚେତାବନୀ ଦେଇଛନ୍ତି। ଭୋଗରାଇରେ ପ୍ରାୟ 80 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି, କିନ୍ତୁ ବାରମ୍ବାର ବନ୍ୟା ଏବଂ ଅତ୍ୟଧିକ ବର୍ଷା ଯୋଗୁଁ ବିଗତ 2 ବର୍ଷ ହେଲା 2024 ଏବଂ 2025ରେ ବ୍ୟାପକ ଚାଷ ଜମିରେ ଚାଷ କ୍ଷତିଗ୍ରସ୍ତ ହେଇଥିଲା। ଧାନ ଚାଷ ଏକ ପ୍ରକାର ନଷ୍ଟ ହେଇଯାଇଥିଲା। ପ୍ରାୟ 12-13ଟି ପଞ୍ଚାୟତରେ ଧାନ ଚାଷ ବହୁତ ଭାବରେ ପ୍ରଭାବିତ ହେଇଥିଲା। କିନ୍ତୁ ଆମେ ଦେଖିଲୁ ଯେ ସରକାର ଯୋଉ ଫସଲ ବୀମା ଲୋକଙ୍କୁ ଦବା ପାଇଁ ଘୋଷଣା କରିଛନ୍ତି ଏବଂ ଫସଲ ବୀମା ନାଁରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରାହେଇଛି ଚାଷୀମାନଙ୍କୁ, ପ୍ରକୃତରେ ସେ ଫସଲ ବୀମା ଯୋଜନା ଗୋଟେ ଚଞ୍ଚକତାରେ ପରିଣତ ହେଇଛି। ଭୋଗରାଇର ଚାଷୀମାନଙ୍କୁ ଫସଲ ବୀମା ନାଁରେ ତାଙ୍କୁ ଲୁଟ କରାଯାଉଛି ଏବଂ କୋଟି କୋଟି ଟଙ୍କା କୃଷକ ମାନଙ୍କର ଯାହା ପ୍ରାପ୍ୟ ତାହା ବର୍ତ୍ତମାନ ଲୁଟି ନେଉଛନ୍ତି ଇନ୍ସୁରାନ୍ସ କମ୍ପାନୀ ମାନେ। ଆଉ ତା ସହିତ ସରକାରୀ ଅଧିକାରୀ ମାନଙ୍କର ମଧ୍ୟ ତାଙ୍କର ସାମିଲ ଅଛନ୍ତି ସେଇ ଚଞ୍ଚକତାରେ ବା ସେଇ ଲୁଟରେ ବୋଲି ଆମର ସନ୍ଦେହ ହେଉଛି। ଆମେ ଯେତେବେଳେ ଏହା ବିଷୟରେ ଇନକ୍ୱାରି କଲୁ, ଜଣା ପଡିଲା ଯେ ବିଗତ 24 ମସିହାରେ ଆମର ରାଜ୍ୟ ସରକାର ବହନ କରିଛନ୍ତି କୃଷକ ମାନଙ୍କର ପ୍ରିମିୟମ ବାବଦରେ ଫସଲ ବୀମା ଯୋଜନାରେ ପ୍ରାୟ 43 କୋଟି ଟଙ୍କା। କିନ୍ତୁ ଫସଲ ବୀମା ଯୋଜନାରେ କ୍ଷତିପୂରଣ ମିଳିଛି ମାତ୍ର 48 ଲକ୍ଷ ଟଙ୍କା, ଅର୍ଥାତ୍ 1%, 1.5% ମାତ୍ର କ୍ଷତିପୂରଣ ଚାଷୀଙ୍କୁ ମିଳୁଛି। ବାକି ଲୁଟି ନେଇଯାଉଛନ୍ତି କମ୍ପାନୀ ମାନେ। ଏବଂ ଏଥର ଯେତେବେଳେ ଆମେ ବୁଝିଲୁ, ପ୍ରାୟ 12ଟି ପଞ୍ଚାୟତରେ ଆମର ଫସଲ ନଷ୍ଟ ହେଇଥିଲା ବନ୍ୟା ଯୋଗୁଁ। ଛଅ ଛଅ ଥର ବନ୍ୟା ହେଇଛି ଏଥର। ପୂର୍ବଥର ମଧ୍ୟ ତିନିଟି ବଡ ବନ୍ୟା ହେଇଥିଲା। 2024ରେ ଯୋଉ ବନ୍ୟା ହେଇଥିଲା, ପ୍ରାୟ 12ଟି ପଞ୍ଚାୟତ କ୍ଷତିଗ୍ରସ୍ତ ହେଇଥିଲା। କିନ୍ତୁ ରିପୋର୍ଟ ବି ଯାଇଥିଲା, କ୍ରପ କଟିଂ ରିପୋର୍ଟ ଯାଇଥିଲା, କିନ୍ତୁ ଦେଖାଗଲା ସେଥିରୁ ମାତ୍ର ତିନୋଟି ପଞ୍ଚାୟତକୁ ସିଲେକ୍ଟ କରାଯାଇଛି ଏବଂ କ୍ଷତିପୂରଣ ନାଁକୁ ମାତ୍ର 19 ଲକ୍ଷ ଟଙ୍କା ଦିଆଯାଇଛି। ଯୋଉ କ୍ଷତିପୂରଣ ଦିଆଯାଇଛି, କ୍ରପ କଟିଂ ରିପୋର୍ଟ ସହିତ ତାର କିଛି ତାଳମେଳ ରହୁନାହିଁ। ତେଣୁ ଏଥିରେ ବ୍ୟାପକ ଭାବରେ ଚଞ୍ଚକତା ହେଇଛି, ବ୍ୟାପକ ଭାବରେ ବାଟମାରଣା ହେଇଛି। ୟାକୁ ଯୋଉମାନେ କରୁଛନ୍ତି ତାକୁ ଏନକ୍ୱାରି କରି ଧରିବା ପାଇଁ ମୁଁ କୃଷି ବିଭାଗର ପ୍ରମୁଖ ସଚିବ ଶ୍ରୀଯୁକ୍ତ ଅରବିନ୍ଦ ପାଢୀଙ୍କୁ ଚିଠି ଲେଖିଛି ଏବଂ ତାଙ୍କର କ୍ରପ ଇନ୍ସୁରାନ୍ସର ଡାଇରେକ୍ଟରଙ୍କୁ ମଧ୍ୟ ଅବଗତ କରାଯାଇଛି। ଯଦି ସରକାର ତୁରନ୍ତ ୟାର ତଦନ୍ତ କରି ଦୋଷୀମାନଙ୍କୁ ସାମ୍ନାକୁ ନ ଆଣନ୍ତି ଏବଂ ବିଶେଷ କରି କୃଷକ ମାନଙ୍କୁ ତାଙ୍କର ପ୍ରାପ୍ୟ କ୍ଷତିପୂରଣ ନ ମିଳେ, ତାହେଲେ ଭୋଗରାଇ ବିଜୁ ଜନତା ଦଳ ରାସ୍ତାକୁ ଓହ୍ଲେଇବ, ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ।